दयाल हो दयाल हो दयाल। परम प्रेममय श्री श्री ठाकुर, परम आराध्या जगत जननी श्री श्री बड़मा, परम पूज्यपाद श्री श्री बड़दा, परम पूज्यपाद आचार्य देव श्री श्री दादा, सभींकर अतुल चरणी ने मोर भक्ति पुत्र प्रणाम। वरण्य अध्यक्ष महोदय, सम्मान्य ऋतु देवता मंडली, प्रिय परमकर वार्ता भाई कर्मी वृंद, पवित्र उद्गत मंडली, एकत्रित भाई माँ, इस सत्संग रे जो एकत्रित होती एति समस्त मोर हार्दिक राव जय गुरु। आज प्रसंग इष्ट प्रसंग रे इष्ट वृत्तिर तात्पर्य, इष्ट वृत्ति कहीं करा जीवा, केमिते करा जीवो, किपरि करा जीवो, ए विषय अल्प अल्प बहुत समस्ते किसी जानते। इष्ट वृत्ति टा गोटे एमतिका जिनिष, समस्त जदि किसी गोटे सम्यक धारणा न रहे तालो अन्न को जितने दीक्षा नापाई आम जितने प्रवर्त इष्ट वृत्ति सम्बन्ध में गोटे सम्यक धारणा निजर नथिले अन्न को केवे निजर निजर प्रत्यय नथिले आत्म प्रत्यय नथिले अन्न को बुझेबा टिके कष्टकर व्यापार हो जाए। थरे जड़े युवक शिक्षित युवक श्री श्री ठाकुर पाक आसी तार भविष्य कर्मपंथा कर्मपंथा कौन हम से विषय ठाकुर को पचार ठाकुर गोटे कथा कही तुम्हें गोटे मस स्व अर्जन रु इष्टवृत्ति कर, निजे अर्जन करी निजे रोजगार करी गोटे मस इष्टवृत्ति कर, तापर तुम रास्ता पाइव। ये जो इष्टवृत्तिर महत्व जोटा आम मो पूर्व जेना भाई कहते इष्टवृत्तिटा एते सहज कथा नुहे। शास्त्र जदि आम देखा जे संदीपनी मुनि पाखरे जो कृष्णचंद्र एवं सुदमा सुदमा जेतले शिक्षा अर्जन करुथिले संदीपनी मुनि आश्रम रे एमिति गोटे समय आसला जेतले समानको काठ संग्रह पाई जाळनी काठ संग्रह पाई मझेरे मझेरे बण को जीवा को पड़ता है अरण्य को जीवा को पड़ता है एमिति गोटे परिवेश भितरे समान जेतले जंगल को शुष्क काठ रे अन्वेषण रे जाइतले सेते बेले गुरुमा सुदमा कान रे किसी बुट भजा बांधी देते कही कृष्ण को दे तमें तापरे खाइब। परिस्थिति एमती है जे काठ संग्रह कर प्रबल वर्षा अंधकार राति किसी न पाई किसी दुष्ट है नु गपुर को चढ़ी जाते दीज दीटा गचरे राति सारा से गचरे बस रही भोक आरंभ है सुदमा तांकरी कानी रे बुट भजाटा बंधा थिला से किंतु कृष्ण को किसी न जणाए नदे निजे से बुट भजाटा को खाई थिले एवं ए जो कृष्ण को न देखाई न कही जो बुट भजाटी खाई थिले तांकर बाल्य काल रे गुरुग्रह परित्याग कला परे जेतले सांसारिक जीवन रे से उत्तीर्ण हेले सांसारिक गुरुग्रह ठारु सांसारिक जीवन पर्यंत दारिद्र कषाघात से जर्जरित होइतिले एवं ए दारिद्र तांकर जाई नथला जेते पर्यंत प्रत्यक्ष भाव रे से द्वारकापुर जाई कृष्ण सहित संगलाप करथिले तांकर प्रत्यक्ष दर्शन रे आसी नथिले केते बळ जाई कि तांकर दर्शन रे आसले दारिद्र उपशम है गोटे प्रकार इष्टवृत्ति इष्ट को नदे कृष्ण को नदे सुदमा जी गोट भजा गुडाक खाई या महापाप पृथ्वी किसी नाला जो फल जीवन सारा प्राय जीवन सारा भोग पड़ा ये तो गला शास्त्र कथा। श्री श्री ठाकुर प्राय
1920 ବେଳକୁ ସତସଙ୍ଗର କଳାବର ବୃଦ୍ଧି ହେଇ ସାରିଥିଲା। ସତସଙ୍ଗ ଗୋଟେ ଫୁଲ୍ ଫ୍ଲେଜେଡ୍ ସଂସ୍ଥାରେ ପରିଣତ ହେଇସାରିଥିଲା, କିନ୍ତୁ ଇଷ୍ଟବୃତ୍ତିଟା ଆରମ୍ଭ ହେଲା ସତସଙ୍ଗରେ 1938 ମସିହା ଅକ୍ଟୋବର ମାସରେ। ଏତେ ବର୍ଷ ଧରି ଇଷ୍ଟବୃତ୍ତିର ପ୍ରଚଳନ ହେଇନଥିଲା। ତା ପୂର୍ବରୁ ସସ୍ତନୀର ପ୍ରଚଳନ, ସସ୍ତନୀଟା 1937 ମସିହାରେ ସସ୍ତନୀର କଥା ଠାକୁର ଚିନ୍ତା କରୁଥିଲେ, କିନ୍ତୁ 1938 ମସିହାରେ ଇଷ୍ଟବୃତ୍ତି କଥା ଉଠିଲା। ଇଷ୍ଟବୃତ୍ତି କଥା ଯେତେବେଳେ ଉଠିଲା, କିଛି ଭକ୍ତମାନେ ଏଟାକୁ ପସନ୍ଦ କଲେ ନାହିଁ। ଯେହେତୁ ଶଶିଭୂଷଣ ମିତ୍ର ଠାକୁରଙ୍କର ଗୁରୁଦେବ ଥିଲେ, ତାଙ୍କରି ମାଧ୍ୟମରେ ତାଙ୍କର ଅନିଚ୍ଛା ଭାବଟା ପ୍ରକାଶ କରାଗଲା। ମୁଁ ଗୋଟିଏ କଥା ଏଠି କହି ରଖେ, ଏଇ କିଛି ଦିନ ପୂର୍ବରୁ ଆମର ଖୋକନ ଭାଇ ଇଷ୍ଟବୃତ୍ତି ସମ୍ବନ୍ଧରେ ବଡ଼ ସୁନ୍ଦର କଥା କହିଥିଲେ। ପ୍ରଥମରୁ ଯେଉଁ ସଦାଲୋଚନା ସେ ଆରମ୍ଭ କରିଥିଲେ ସେ ଇଷ୍ଟବୃତ୍ତିରୁ, ଏବଂ ବେଶ ମନମୁଗ୍ଧକର, ମନ ପସନ୍ଦକର ସେଟା ହେଇଥିଲା ତାଙ୍କରି ସେ ଗୋଟିଏ କଥା। ମୁଷ୍ଟି ଚାଉଳ ସେ ପଇସା ଫିଙ୍ଗିବା କଥା, ଗୁରୁ ଗୃହରେ ଯେତେବେଳେ ଛାତ୍ରମାନେ ଥିଲେ, ସେ ଛାତ୍ରଙ୍କର ଗୁରୁଙ୍କର ଭରଣ ପୋଷଣର ଦାୟିତ୍ୱ ଥିଲା। ସେ ମୁଷ୍ଟି ଚାଉଳ ମାଧ୍ୟମରେ ପରିବାରର ପ୍ରତ୍ୟେକ ପରିବାରରେ ମୁଷ୍ଟି ଚାଉଳ ରଖୁଥିଲେ, ଏବଂ ମାସ ଶେଷରେ ଗୁରୁ ଗୃହକୁ ସେଟା ଯାଉଥିଲା। ବଡ଼ ସୁନ୍ଦର କଥା, ସୁନ୍ଦର କଥାର ଅବତାରଣ ହଉଥିଲା। କେତେ ଆବହମାନ କାଳରୁ ଏଇ ଗୁରୁଙ୍କୁ କିଛି ଦବାର ଯେଉଁ ପ୍ରଚେଷ୍ଟା, ଏଟା ଜାରି ହେଇଛି କେବଳ ହିନ୍ଦୁ ଶାସ୍ତ୍ରରେ ନୁହେଁ, ମୁସଲମାନ ମାନଙ୍କ ମଧ୍ୟରେ, ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ମଧ୍ୟ ଏ ବିଧିର ପ୍ରଚଳନ ଅଛି। ତେବେ ୱିଲିୟମ ଜେମ୍ସ ବୋଲି ଜଣେ ଦାର୍ଶନିକ କୁହାଯିବ, ଜଣେ ଆନାଲିଷ୍ଟ, ଖୁବ ବିରାଟ ବ୍ୟକ୍ତିତ୍ୱ ସମ୍ପନ୍ନ ଲୋକ, ଇଷ୍ଟଙ୍କୁ ଦବା ଯେଉଁଟା ଠାକୁର ବଡ଼ ପସନ୍ଦ କରୁଥିଲେ, ଇଷ୍ଟବୃତ୍ତିର ମହତ୍ଵ ବିଷୟରେ ଆମେ ତାକୁ ଇଷ୍ଟବୃତ୍ତି କହୁଥିଲେ ସେ, କିନ୍ତୁ ଇଷ୍ଟଙ୍କୁ ଦବା ଭିତରେ କ'ଣ ଉପକାରଟା ମିଳେ ସେ ବିଷୟରେ ମୁଁ ଟିକେ କହିବାକୁ ଚାହେଁ। ଇଂରାଜୀରେ କହିବି ଟିକେ, ତାକୁ ଓଡ଼ିଆ ଅନୁବାଦ କରିବି, ଅନ୍ତତଃ ଏଇ ଜିନିଷଟା ସମସ୍ତଙ୍କ କାନରେ ଟିକେ ପଡ଼ୁ। ଆସେଟିସିଜମ୍ ଅଫ୍ ଦିସ୍ ସର୍ଟ, ମଝିରୁ କହୁଛି, ଆସେଟିସିଜମ୍ ଅଫ୍ ଦିସ୍ ସର୍ଟ ଇଜ୍ ଲାଇକ୍ ଦି ଇନ୍ସୁରାନ୍ସ ହୁଇଚ୍ ଏ ମ୍ୟାନ୍ ପେଜ୍ ଅନ୍ ହିଜ୍ ହାଉସ୍ ଆଣ୍ଡ ଗୁଡ୍ସ। ଆମର ଘରର ଯେମିତି ଇନ୍ସ୍ୟୁର ଅଛି, ଜିନିଷର ଯେମିତି ଇନ୍ସ୍ୟୁର ଅଛି, ସେମିତି ସବୁ ପ୍ରକାର ଇନ୍ସ୍ୟୁର ଅଛି। ଦି ଟ୍ୟାକ୍ସ ଡାଜ୍ ହିମ୍ ନୋ ଗୁଡ୍ ଆଟ୍ ଦି ଟାଇମ୍ ଆଣ୍ଡ ପସିବିଲି ମେ ନେଭର୍ ବ୍ରିଙ୍ଗ ଏ ରିଟର୍ନ। ଯେଉଁଟା ଆମେ ଇନ୍ସ୍ୟୁର କରୁ ସବୁ ଜିନିଷ ଗୁଡ଼ା, ସେ ଇନ୍ସ୍ୟୁର କଲାବେଳେ କିଛି ପଇସା ଦେବାକୁ ପଡ଼େ, କିନ୍ତୁ ସେଇ ପଇସାଟା ସେତେବେଳେ କିଛି କାମରେ ଆସେ ନାହିଁ। ବଟ୍ ଇଫ୍ ଦି ଫାୟାର ଡାଜ୍ କମ୍, ହିଜ୍ ହାଭିଂ ପେଡ୍ ଇଟ୍ ୱିଲ୍ ବି ହିଜ୍ ସାଲ୍ଭେସନ୍ ଫ୍ରମ୍ ରୁଇନ୍। ଯେତେବେଳେ କିଛି ମଣିଷ କ୍ଷତିଗ୍ରସ୍ତ ହୁଏ, ସେତେବେଳେ ସେ ଇନ୍ସୁରାନ୍ସଟା କାମରେ ଲାଗେ। ସୋ ୱିଥ୍ ଦି ମ୍ୟାନ୍ ହୁ ହେଜ୍ ଇନ୍ସ୍ୟୁର୍ଡ ହିମ୍ସେଲ୍ଫ ଟୁ ହ୍ୟାବିଟ୍ସ ଅଫ୍ କନ୍ସେନ୍ଟ୍ରେଟେଡ୍ ଆଟେନ୍ସନ୍, ଏନର୍ଜେଟିକ୍ ଭଲ୍ୟୁସନ୍ ଏଣ୍ଡ ସେଲ୍ଫ ଡିନାଏଲ୍ ଇନ୍ ଅନ୍ନେସେସରୀ ଥିଙ୍ଗସ୍। ମଣିଷ ଜୀବନରେ ମଧ୍ୟ ସେମିତି ଗୋଟେ ଇନ୍ସ୍ୟୁର ଅଛି, ସେମିତି ଗୋଟେ ସିକ୍ୟୁରିଟି ଅଛି। ଯେତେବେଳେ ବହୁତ ଦୁଃଖ କଷ୍ଟ ଭିତରେ, ସୋ ୱିଥ୍ ଦି ମ୍ୟାନ୍ ହୁ ଇନ୍ସ୍ୟୁର୍ ହିମ୍ସେଲ୍ଫ ଟୁ ଦି ହ୍ୟାବିଟ୍ ଅଫ୍ କନ୍ସେନ୍ଟ୍ରେଟେଡ୍ ଆଟେନ୍ସନ୍। କନ୍ସେନ୍ଟ୍ରେଟେଡ୍ ଆଟେନ୍ସନ୍ ମାନେ ସେଇଟାକୁ ଇଷ୍ଟ ଚଳନ ବୋଲି ଆମେ କହିପାରିବା। ଏନର୍ଜେଟିକ୍ ଭଲ୍ୟୁସନ୍, ଏନର୍ଜେଟିକ୍ ଭଲ୍ୟୁସନ୍ ମାନେ ତାଙ୍କ ପ୍ରତି କିଛି କାର୍ଯ୍ୟ କରିବା, ତାଙ୍କର କିଛି କାର୍ଯ୍ୟ କରିବା, ଆଣ୍ଡ ସେଲ୍ଫ ଡିନାଏଲ୍ ଇନ୍ ଅନ୍ନେସେସରୀ ଥିଙ୍ଗସ୍, ବୃତ୍ତି ନିୟନ୍ତ୍ରଣ। ହି ୱିଲ୍ ଷ୍ଟାଣ୍ଡ, ଏଇ କାମ ଯିଏ କରିକି ଚାଲେ ତାଙ୍କୁ ଦବା ଭିତରେ, ତାଙ୍କୁ ପ୍ରାର୍ଥନା କରିବା ଭିତରେ, ଏମିତିକା କାମ ଯିଏ କରିକି ଚାଲେ, ହି ୱିଲ୍ ଷ୍ଟାଣ୍ଡ ଲାଇକ୍ ଏ ଟାୱାର ହ୍ୱେନ୍ ଏଭ୍ରିଥିଙ୍ଗ ରକ୍ସ ଆରାଉଣ୍ଡ ହିମ୍
And when his softer fellow mortals are winnowed like chaff in the blast. ଏମିତି ଯେ ଈଶ୍ୱରଙ୍କ ପାଇଁ କିଛି କରିକି ଚାଲେ, ଈଶ୍ୱରଙ୍କର ଯେ କାମ କରେ, ଏମିତି ଦୁର୍ଦିନ ସମୟରେ ମଧ୍ୟ ହି ଷ୍ଟାଣ୍ଡସ୍ ଲାଇକ୍ ଏ ଟାୱାର। ସତବାଧା ବିଘ୍ନ ସତ୍ତ୍ୱେ କୌଣସି ପ୍ରତିକୂଳ ପରିସ୍ଥିତି ତାକୁ ଟଳାଇ ପାରେ ନାହିଁ। ଅଥଚ ହ୍ୱେନ୍ ଏଭ୍ରିଥିଂ ରକ୍ସ ଆରାଉଣ୍ଡ ହିମ୍ ଆଣ୍ଡ ହ୍ୱେନ୍ ହି ସଫ୍ଟୱେର୍ ଫେଲୋ ମଟେଲ୍ସ, ଯେଉଁମାନେ ଇଷ୍ଟଙ୍କୁ କିଛି ଦେଇନାହାନ୍ତି କି ଦିଅନ୍ତି ନାହିଁ, ସେମାନେ ସଫ୍ଟୱେର୍ ଟାର୍ଗେଟ୍, ସଫ୍ଟ ଟାର୍ଗେଟ୍, ପ୍ରକୃତିର ସଫ୍ଟ ଟାର୍ଗେଟ୍ ହୁଅନ୍ତି। ଆଣ୍ଡ ଦେ ଆର୍ ୱିନୋଡ୍ ଲାଇକ୍ ଏ ଚାଫ୍ ୱିଥ୍ ଦି ବ୍ଲାଷ୍ଟ। ମାନେ ଆମର ଗାଁ ଗହଳିରେ ଯେ ଧାନଟା ଉଡ଼ାଯାଏ, ସେ ଧାନ ଉଡ଼େଇବା ପଦ୍ଧତିଟାକୁ ୱିନୋ ବୋଲି କୁହାଯାଏ। ଯେ ଧାନ ଉଡ଼ା ସମୟରେ ଅଗାଡ଼ି ଗୁଡ଼ା ବାହାରକୁ ଉଡ଼ିକି ପଳାଏ, ଧାନ ଗୁଡ଼ା ଭିତରେ ରହିଯାଏ, ଅଗାଡ଼ି ଗୁଡ଼ା ଉଡ଼ିକି ପଳାଏ। ସେମିତି ଇଷ୍ଟଙ୍କୁ ନ ଦଉଥିବା ମଣିଷ, ନ କିଛି ଅର୍ଘ ଦଉନଥିବା ମଣିଷ ଅଗାଡ଼ି ଭଳିଆ ପ୍ରକୃତ ଅଗାଡ଼ି ଭଳିଆ ବିପରୀତ ପରିସ୍ଥିତିରେ, ପ୍ରତିକୂଳ ପରିସ୍ଥିତିରେ ଅଗାଡ଼ି ଭଳିଆ ଉଡ଼ି ଯାଆନ୍ତି। ଏଇ ହେଉଛି ଇଷ୍ଟବୃତ୍ତିର ମହତ୍ଵ। ମଣିଷ ଯଦି ସ୍ୱତଃସ୍ୱେଚ୍ଛ ଆଗ୍ରହ ପୂର୍ବକ ନିତ୍ୟ ତପସ୍ୟା ପରାୟଣ ହୁଏ, ଶୁଭାର୍ଥେ ଉତ୍ସର୍ଗ ପରାୟଣ ହୁଏ, ତେବେ ଏଇ ତପ ପ୍ରାଣତା ବଶତ ତା ମଧ୍ୟରେ ଏପରି ଶକ୍ତି ସଞ୍ଚିତ ହୁଏ ଯେ ତା ବଳରେ ସେ ଅବହେଳା କ୍ରମେ ବହୁ ଆପଦ ବିପଦକୁ ଅତିକ୍ରମ କରିପାରେ। ଯେଉଁମାନଙ୍କର ଏପରି ଶକ୍ତି ନାହିଁ, ଯେଉଁମାନେ ତାଙ୍କୁ କିଛି ଦିଅନ୍ତି ନାହିଁ, ଯେଉଁମାନେ ଇଷ୍ଟବୃତ୍ତି କରନ୍ତି ନାହିଁ, ସେମାନେ ପ୍ରତିକୂଳ ପରିସ୍ଥିତିରେ ଧୂଳିସାତ ହୋଇଯାଆନ୍ତି। ଏ ହେଉଛି ୱେଷ୍ଟର୍ଣ୍ଣ ସୋସାଇଟିର, ପାଶ୍ଚାତ୍ୟ ଦେଶର ଜଣେ ବିରାଟ ବ୍ୟକ୍ତିତ୍ୱ ସମ୍ପନ୍ନ ଲୋକ, ଯିଏକି ଆମେ ଠାକୁର ଯେଉଁ କଥାଟା କହୁଛନ୍ତି ଇଷ୍ଟବୃତ୍ତି, ସେଇ ସେଇ ଇଷ୍ଟବୃତ୍ତି ସମ୍ବନ୍ଧରେ ମଧ୍ୟ ତା ସପଟରେ ଏ ବଳିଷ୍ଠ ଯୁକ୍ତି ସେ ବାଢ଼ିଛନ୍ତି। ତାହେଲେ ଇଷ୍ଟବୃତ୍ତି ଆମର ଶାସ୍ତ୍ର ଗୀତାରେ ସେଇଗୁଡ଼ା କଥା କୁହାଯାଉଛି, ଇଷ୍ଟାନ ଭଗବାନ ଦେବା ଦାସ୍ୟତେ ଯଜ୍ଞ ଭାବିତା ତୈର୍ଯ୍ୟତନ ପ୍ରଦାୟ ଜ ଭୁକ୍ତେ ସ୍ତେନ ଏବସ। ଇଷ୍ଟଙ୍କୁ ଅର୍ପଣ ନ କରି ଆମେ ଯାହା ଭକ୍ଷଣ କରୁ ତାହା ଚୌର୍ଯ୍ୟବୃତ୍ତି ସହିତ ସମାନ। ଇଷ୍ଟବୃତ୍ତି ସମ୍ବନ୍ଧରେ ବହୁତ କିଛି କଥା, ବହୁତ କିଛି ବାଣୀ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି। ମଙ୍ଗଳ ଯଜ୍ଞ ଯେଉଁଟା ଆମର କହୁଥିଲେ, ମଙ୍ଗଳ ଯଜ୍ଞ ସାଇକୋଫିଜିକାଲ ଏସେଟିକ ଡିଭୋସନ, ଇଷ୍ଟବୃତ୍ତି ସାଇକୋଫିଜିକାଲ ଏସେଟିକ ଡିଭୋସନ। ଇଷ୍ଟବୃତ୍ତି କରିବା ମାନେ ଏଥିରେ ମନ, ଦେହ, ମନ ଏବଂ ଗୋଟେ ସନ୍ନ୍ୟାସୀର ଭାବ, ଏଇ ତିନୋଟି ଜିନିଷ ଇଷ୍ଟବୃତ୍ତି ମାଧ୍ୟମରେ ଅଛି। ଏଇଟା ଏତେ ସହଜ କଥା ନୁହେଁ, କଥାଟାକୁ ଶ୍ରୀ ଶ୍ରୀ ଠାକୁର ସହଜ କରିଛନ୍ତି, କିନ୍ତୁ ଏହା ଭିତରେ ଗୋଟେ ବିରାଟ ଗୁରୁତ୍ୱ ଅଛି। ନ ବୁଝିବି ଯଦି ଆମେ ଏଇ କାମଟା କରିକି ଚାଲୁ ସେଥିରେ ବି କିଛି ଯାଏ ଆସେ ନାହିଁ, ବୁଝିକି ଯଦି କରୁ ତ ଆହୁରି ଭଲ, ନ ବୁଝିକି ଯଦି ଆମେ ଇଷ୍ଟବୃତ୍ତି କରି ଚାଲୁ ତାହେଲେ ତାର ଫଳ ଆମେ ନିଶ୍ଚୟ ପାଇବୁ। ଇଷ୍ଟବୃତ୍ତି ଇଷ୍ଟଙ୍କୁ ଦିଅ କରନା ସେଥିରେ ବଞ୍ଚନା ଭଞ୍ଜନା, ଅନ୍ୟକୁ ତାହା ଦେଲେ ଜାଣି ତା ଆସିବ ବିପାକ ଗଞ୍ଜନା। ଜୀବନ ଯଦି ଯାଇରେ ତୋର ଇଷ୍ଟବୃତ୍ତି ଛାଡ଼ିସ ନା, ଧର୍ମ ଅର୍ଥ କାମ ମୋକ୍ଷେ ସେଇ ନିଶାନା ଭୁଲିସ ନା। ଏଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇସବୁ ଜିନିଷରେ ଯଜନ ଯଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି। ଇଷ୍ଟବୃତ୍ତିରେ ଯଦି ଠିକ ଠିକ କରାଯାଏ, ଇଷ୍ଟବୃତ୍ତି ଆମର ଭାତୃଭୋଜ୍ୟ ଭୂତଭୋଜ୍ୟ ଏଣୁ ବହୁତ ଜିନିଷ ଅଛି, ଏସବୁ ବିଷୟରେ ଡିସ୍କସ କଲେ କିଛି ଲାଭ ନାହିଁ। ଇଷ୍ଟବୃତ୍ତି ଭାତୃଭୋଜ୍ୟ ଭୂତଭୋଜ୍ୟ ଏସବୁ ମିଶିକି ଇଷ୍ଟବୃତ୍ତି ଇଷ୍ଟବୃତ୍ତି ସମୟରେ ଏସବୁ ଜିନିଷ କରାଯାଏ, ଏଗୁଡ଼ା ବିଶେଷ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର କୁହା ଅଛି। ଏଇ ଜିନିଷ ଆପଣମାନେ ଅଳ୍ପ ଅଧିକ ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ଆଉ ଗୋଟିଏ କଥା ମୁଁ ଏଇଠାରେ କହିବାକୁ ଚାହେଁ, ଅଭାବ ସମୟରେ ଇଷ୍ଟବୃତ୍ତିଟା ବଢ଼େଇବା ପାଇଁ ଠାକୁର କହିଥାନ୍ତି। ଯେତେବେଳେ ମଣିଷର ଅଭାବ ଥାଏ, ଅତି ଆଶ୍ଚର୍ଯ୍ୟର କଥା ଯେ ଠାକୁର ସେତେବେଳେ କହୁଛନ୍ତି
ଯେ ତମେ ଇଷ୍ଟବୃତ୍ତିଟା ବଢ଼ାଅ। ସାଧାରଣତଃ ଅଭାବ ସମୟରେ ମଣିଷ ଇଷ୍ଟବୃତ୍ତିଟା ବଢ଼େଇବା ଚିନ୍ତା କେବେ କରିପାରେ ନା ସାଧାରଣ ମଣିଷ, କିନ୍ତୁ ଠାକୁର କହୁଛନ୍ତି ଅଭାବ ଯେତେବେଳେ ଅଛି ସେତେବେଳେ ଇଷ୍ଟବୃତ୍ତିଟା ବଢ଼ାଅ। ଏଇଥିପାଇଁ ଯେ ପ୍ରୀତିକର ଚାପ ଦ୍ୱାରା ଗୋଟେ ମଣିଷକୁ ଯଦି ଗୋଟେ ପ୍ରୀତି ସମ୍ପନ୍ନ ଚାପ ଦିଆଯାଏ ତାର ଅପାରଗତାଟାକୁ ନଷ୍ଟ କରିବାର ସମ୍ଭାବନା ଟିକେ ମିଳେ, ତାର ଆତ୍ମପ୍ରତ୍ୟୟ ଆତ୍ମବିଶ୍ୱାସ ବଢ଼େ ଏବଂ ତା ସେ ଜୀବନର ଗୋଟେ ରାସ୍ତା ପାଇଯାଏ। ଏ ଇଷ୍ଟଙ୍କୁ ଦେବା ଭିତରେ ହେନ୍ ୱି ପେ ସମଥିଙ୍ଗ ଆୱାର ଲାଇଫ ଇଜ୍ ମେଡ୍। ସେଥିପାଇଁ ଗୋଟେ ଜାଗାରେ ଠାକୁର କହୁଛନ୍ତି ଗରିବ ଲୋକ ମୁହଁରୁ ତା ରୁଟିଟାକୁ ଛଡ଼େଇ ନିଅ, ଧନୀ ଲୋକ ପାଖରୁ ରୁଟି ଛଡ଼େଇବାର ଆବଶ୍ୟକତା ନାହିଁ, ଗରିବ ଲୋକ ପାଖରୁ ଛଡ଼େଇବେ ଏଟା ଅସମ୍ଭବ କଥା, ଯିଏ ଶୁଣିବେ ସେ ଭାବିବେ କି କଥା ଠାକୁର କହୁଛନ୍ତି। କାରଣ ଗରିବକୁ ଆତ୍ମନିର୍ଭରଶୀଳ କରିବାକୁ ହେଲେ ଗୋଟେ ଦୁଃଖୀ ଲୋକଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ହେଲେ ତାର ପ୍ରଚେଷ୍ଟା ସେ ଜାରି ରଖିବ, ପ୍ରୀତିପୂର୍ଣ୍ଣ ଚାପ ଗୋଟେ ତା ଦେହରେ ପାଇ ଦବା ନିତାନ୍ତ ଆବଶ୍ୟକ। ପ୍ରୀତିପୂର୍ଣ୍ଣ ଚାପ ମାନେ ସେ ଯଦି ସେ ପାରିବନି ତାକୁ କିଛି କହିବା ନାହିଁ, ସେ ଇଷ୍ଟବୃତ୍ତି ବେଶୀ କରିପାରିବ ନାହିଁ, ଏଇ ଚିନ୍ତାଧାରା ଯଦି ଆମେ ତା ପାଇଁ ପୋଷଣ କରୁ ତାହେଲେ ତାର ଅପାରଗତଟାକୁ ଆମେ ଦୂର କରିବାକୁ ଚେଷ୍ଟା କଲୁ ନାହିଁ, ତାର ଆତ୍ମପ୍ରତ୍ୟୟ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଆମେ ଚେଷ୍ଟା କଲୁ ନାହିଁ, ଯେଉଁ ତିମିରେକୁ ସେଇ ତିମିରେ ଆମେ ତାକୁ ରଖିଦେଲୁ। କିନ୍ତୁ ଆମେ ଯଦି ଅଭାବ ଯଖନ ମାରବେ ଛୁ ଯାହା ଜୁଟେ ଦିଶ ପାବେ ଜୁ, ଏଟା ସାଧାରଣ ଲୋକମାନେ ଠିକ ଭାବରେ ବୁଝିପାରନ୍ତି ନାହିଁ। ଇଷ୍ଟବୃତ୍ତି ମାନେ ନିଜର ମଙ୍ଗଳ ଯୋଗ୍ୟ, ନିଜର ଦକ୍ଷତା ବଢ଼େଇବାର ପ୍ରଚେଷ୍ଟା, ଦକ୍ଷତାଟାକୁ ବଢ଼େଇବା, ନିଜର ବ୍ୟକ୍ତିତ୍ୱକୁ ବଢ଼େଇବା, ନିଜ ଚରିତ୍ରକୁ ଠିକ ରଖିବା। ଠାକୁର ଗୋଟେ କଥା କହୁଛନ୍ତି ଯେ ମଣିଷର ଚରିତ୍ର ଏବଂ ସ୍ୱାସ୍ଥ୍ୟ ଯଦି ଠିକ ଥାଏ ହି କ୍ୟାନ୍ କ୍ରିଏଟ୍ ଆଉଟ୍ ଅଫ୍ ନଥିଙ୍ଗ, ମାନେ କିଛି ନଥିବା ଜାଗାରୁ ମଧ୍ୟ ସେ ଏମିତିକା ଗୋଟେ ସୃଷ୍ଟି କରିଦବ ଯେ ମଣିଷ କେବେ ଚିନ୍ତା କରାଯାଇ ମଣିଷ କେବେ ଚିନ୍ତା କରିପାରିବ ନାହିଁ। ସୁତରାଂ ଅଭାବ ଭିତରେ ଆହୁରି ବେଶୀ ବେଶୀ ଇଷ୍ଟପ୍ରାଣ ହେବା, ଆହୁରି ବେଶୀ ବେଶୀ ଇଷ୍ଟବୃତ୍ତି କରିବା, ଏଇ ଚିନ୍ତାଧାରାଟା ଯେତେବେଳେ ଆମ ଭିତରେ ପଶେ ସେତେବେଳେ ଆମ ଜୀବନର ଉନ୍ନତିର ରାସ୍ତାଟା ଖୋଲିଯାଏ, ଯେଉଁଟାକି ଆମେ ଠିକ ଭାବରେ ସେଟାକୁ ବୁଝିପାରୁ ନାହୁଁ। ସେଇଥିପାଇଁ ଇଷ୍ଟବୃତ୍ତିଟା ମଝିରେ ମଝିରେ ବଢ଼େଇବାର କଥା। ଆଜି ବି କିଛି ଭାଇ ମା ମାନେ ଅଛନ୍ତି ପାଞ୍ଚ ପଇସାରେ ଇଷ୍ଟବୃତ୍ତି କରୁଛନ୍ତି, ଆଜି ବି କିଛି ଭାଇ ମାନେ ଅଛନ୍ତି ପଚିଶ ପଇସାରେ ଇଷ୍ଟବୃତ୍ତି କରୁଛନ୍ତି। ଜଣେ ଭାଇ ଶ୍ରୀ ଠାକୁର ପାଖକୁ ଆସିଲା ଭିତରେ ଠାକୁରଙ୍କୁ କହୁଛି, ଠାକୁର ମୋର ଯେ କୁକୁରଟା ଅଛି ସେ ଦିନକୁ ପାଞ୍ଚ ଟଙ୍କାର ଖାଦ୍ୟ ମୁଁ ତାକୁ ଦିଏ, ଦିନକୁ ପାଞ୍ଚ ଟଙ୍କାର ଖାଦ୍ୟ ଖାଏ ସେ ଅବସ୍ଥାରେ, କିନ୍ତୁ ସେ ଇଷ୍ଟବୃତ୍ତି କରେ ପଚିଶ ପଇସା। ଠାକୁର କହୁଛନ୍ତି, ହାଏରେ କୁକୁର, ମୋ ବେଳକୁ ପଚିଶ ପଇସା ତୋ ବେଳକୁ ପାଞ୍ଚ ଟଙ୍କା, ତୋର ଭାଗ୍ୟଟା କେତେ ଭଲରେ, ମୋ ବେଳକୁ ପଚିଶ ପଇସା ତୋ ବେଳକୁ ପାଞ୍ଚ ଟଙ୍କା। ମୂଢ଼ ମଣିଷ ଅବଧ ମଣିଷ ବୁଝିପାରେ ନା ଯେ ଯିଏ କୁକୁର ପାଇଁ ପାଞ୍ଚ ଟଙ୍କା ଦିନକୁ ଖର୍ଚ୍ଚ କରିପାରେ ଜୀବନର ପ୍ରଦର୍ଶକଙ୍କ ପାଇଁ ଜୀବନର ଇଷ୍ଟଙ୍କ ପାଇଁ ଯଦି ପଚିଶ ପଇସା ଦିନକୁ ସେ ଖର୍ଚ୍ଚ କରେ, ତା ଭଳି ମୂର୍ଖ ମୂଢ଼ ମଣିଷ ଆଉ ପୃଥିବୀରେ କେହି ନାହିଁ। ଆସନ୍ତୁ ଆମ୍ଭେମାନେ ଏହି ପରିସ୍ଥିତିରେ ଗୋଟିଏ କଥା ମନେ ରଖିବା, ଆମର ସାଧ୍ୟାତୀତ ଭାବରେ ଇଷ୍ଟବୃତ୍ତିଟା ବଢ଼େଇ ଚାଲିବା ଜୀବନର ମାନଦଣ୍ଡ ହେବା ଦରକାର। ମଣିଷ ଉନ୍ନତ ହୁଏ, ଉନ୍ନତ ମାନେ ଉତ୍ରେ ନତ, ଉନ୍ନତି କରିବାକୁ ହେଲେ ଉତ୍ରେ ନତ ହେବାକୁ ପଡ଼ିବ, ଉଚ୍ଚରେ ନତ ହେବାକୁ ପଡ଼ିବ, ଏବଂ ଉଚ୍ଚରେ ନତ ହେଲେ ତାଙ୍କରି କଥା ଅନୁସାରେ ନିଜକୁ ଅନୁପ୍ରାଣିତ କରିବାକୁ ପଡ଼ିବ, ତାଙ୍କରି ପ୍ରିନ୍ସିପଲ ଗୁଡାକ ଆମକୁ ଇମ୍ବାଇବ୍ କରିବାକୁ ପଡ଼ିବ, ତାଙ୍କର ଆଟ୍ରିବ୍ୟୁଟ୍ସ ତାଙ୍କର ଯେଉଁ ଗୁଣରାଜି ଆମ ଭିତରେ ସେଗୁଡାକୁ ଚରିତ୍ରାୟିତ କରିବାକୁ ପଡ଼ିବ। ଏଇ ହେଉଛି ଜୀବନର ମୂଳ ସାଧନା, ଏଇ ହେଉଛି ଜୀବନର ମୂଳ କାମନା। ଜୟ ଗୁରୁ।